ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ଗୁରୁବାର। ତେବେ ଆସନ୍ତୁ ଆମେ ଜାଣିବା କିଛି ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ଜାଣିଛନ୍ତି କି କେବେ ଆସିବ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ? ଭାଗ୍ୟ ବିଷୟରେ ଅନେକ କିଛି ଜଣାପଡ଼ିଥାଏ। ଯେକୌଣସି ଜାତକରେ ନବମ ସ୍ଥାନ ଭାଗ୍ୟ ବିଷୟରେ ବହୁତ କିଛି ତଥ୍ୟ ଜଣାପଡ଼ିଥାଏ ବୋଲି ମାନ୍ୟତା ରହିଛି। ଜାତକରେ ସ୍ଥାନ ନବମ ସ୍ଥାନ ଧର୍ମ ଓ କର୍ମ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ଏହା ସହ ଏହାର ଉତ୍ତମ ପ୍ରଭାବରୁ ହିଁ ବ୍ୟକ୍ତିଙ୍କର ଉନ୍ନତି ହୋଇଥାଏ। ଜ୍ୟୋତିର୍ବିଦଙ୍କ ମତାନୁଯାୟୀ ନବମ ସ୍ଥାନ ଗ୍ରହଣର ଜାତକରେ ରାଜଯୋଗ ସୃଷ୍ଟି ହୋଇଥିବା ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା, ଜାତକରେ ନବମ ସ୍ଥାନରେ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ବୃହସ୍ପତି ରହିବା ଦ୍ୱାରା ଜାତକରେ ରାଜଯୋଗର ସୁଖ ପ୍ରାପ୍ତି ହୋଇଥାଏ। ଯେଉଁମାନଙ୍କ ଜାତକରେ ଗ୍ରହ ଏଭଳି ସ୍ଥିତିରେ ଥାଏ, ପଦ ଉଚ୍ଚ ପଦବୀ ପ୍ରାପ୍ତ ହୋଇଥାଏ। ସେହିପରି ନବମ ସ୍ଥାନ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଏହାର ଲକ୍ଷ୍ମୀ ସ୍ଥାନ, ଲକ୍ଷ୍ମୀଙ୍କ ସ୍ଥାନ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିରେ କେଉଁ ସମୟରେ ରାଜଯୋଗର ସୁଖ ପ୍ରାପ୍ତି ହୋଇଥାଏ। ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜାତକରେ ନବମ ଏବଂ ଦଶମ ସ୍ଥାନରେ ମଙ୍ଗଳ ଓ ଗୁରୁ ବିରାଜମାନ ହେଲେ ରାଜଯୋଗ ଭଳି ସୁଖ ପ୍ରାପ୍ତି ହୋଇଥାଏ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ନବମ ଓ ଦଶମ ସ୍ଥାନରେ ଶୁକ୍ର, ଶନି ବିରାଜମାନ ଥିଲେ ଶନି ଦ୍ୱାରା ସୃଷ୍ଟି ହେଉଥିବା